ଆପଣ ବି ଛତୁଆକୁ ଆପଣଙ୍କ ଛୁଆକୁ ସବୁଦିନ ବ୍ରେକଫାଷ୍ଟରେ ଦଉଥିବେ, କିନ୍ତୁ ଏହି ଛତୁଆ ଆପଣଙ୍କର ଶିଶୁ ପାଇଁ ଗୋଟେ କନଷ୍ଟିପେସନ ଆଉ ପେଟ ବଥାର ମୁଖ୍ୟ କାରଣ ହେଇଛି। କିନ୍ତୁ ପ୍ରତି 100 ଗ୍ରାମ ଛତୁଆରେ 10 ରୁ 15 ଗ୍ରାମ ରହେ ଫାଇବର, ଆଉ ଫାଇବର କନଷ୍ଟିପେସନ କରିବାକୁ ଦିଏ ନାହିଁ, ଅନ୍ତନଳୀ ପାଇଁ ଭଲ। ହେଲେ ପିଲାଙ୍କୁ କନଷ୍ଟିପେସନ ଆଉ ପେଟ ବଥା ହଉଛି କାହିଁକି? এই ଗ୍ଲାସରେ ଅଛି ଗୋଟେ ଚାମଚ ଇସବଗୁଲ ଅର୍ଥାତ୍ 3 ଗ୍ରାମ ଫାଇବର, ଯାହାକି ହାଫ ଗ୍ଲାସ ୱାଟରକୁ ପୁରା ଟାଣିକି ରଖିଛି। ଆଉ ଇଏ ରହୁଛି ଗୋଟେ ଚାମଚ ଚିଆ ସିଡ୍, ଯୋଉଥିରେ କି 1.5 ଗ୍ରାମର ଫାଇବର ଅଛି, ପାଖାପାଖି 40% ୱାଟରକୁ ଟାଣିକି ରଖିଛି। ସେଇପରି ଛତୁଆରେ ଅଛି 11 ରୁ 15 ଗ୍ରାମ ଫାଇବର, ତେଣୁ ଭାବନ୍ତୁ ସେ କେତେ ପାଣି ଟାଣିକି ରଖିବ। ତେଣୁ ଯଦି ଛୁଆକୁ ଖାଲି ଛତୁଆ ହିଁ ଦିଆଯାଏ, ତାହେଲେ ଛତୁଆରେ ଥିବା ଫାଇବର ଏହିପରି ପାଣିକି ଟାଣିକି ରଖେ ଆଉ ଅନ୍ତନଳୀରେ ପଡ଼ିକି ରହେ। ଆଉ ଛୁଆ ଯଦି ସଫିସିଏଣ୍ଟ ପାଣି ନ ପିଏ, ତାହେଲେ କନଷ୍ଟିପେସନ ଡେଭଲପ କରେ ଏବଂ ପେଟ ବଥା ହୁଏ। ତାପରେ ଛୁଆ ଯେତେବେଳେ ଖାଲି ଛତୁଆ ଖାଏ, ଛତୁଆ ଗିଳିକି ଖାଏ, ତାର କୌଣସି ଟେଷ୍ଟ ବଡ୍ ଡେଭଲପ ହୁଏନି, କାରଣ ସେ ଚୋବେଇବାକୁ ଜାଣେ ନାହିଁ। ତା ସହିତ ଛତୁଆ ଲାଗେ ମିଠା, ଯୋଉଥିରେ କି ବଡିରୁ ଡୋପାମିନ ବାହାରେ ଆଉ ସବୁବେଳେ ଛତୁଆ ଖାଇବାକୁ ଖୋଜେ, ଆଉ ବାକି କିଛି ଖାଦ୍ୟରେ ଇଚ୍ଛା ପ୍ରକାଶ କରେ ନାହିଁ। ତେଣୁ ଛତୁଆ ସହିତ ଆପଣ ଭେଜିଟେବୁଲ ଫ୍ରୁଟ୍ସ ଫର୍ଟିଫାଏ କରିବା ଦରକାର। କିଛି ତା ଛଡା ଖାଇଲା ପରେ ସଫିସିଏଣ୍ଟ ପାଣି ଦେବା ଦରକାର, ଯାହା ଫଳରେ କି କନଷ୍ଟିପେସନ ହବ ନାହିଁ। ଆଉ ଛତୁଆ ବଦଳରେ ରନ୍ଧା ଖାଦ୍ୟ ମଧ୍ୟ ପିଲାଙ୍କୁ ଦେବା ଦରକାର। ଧନ୍ୟବାଦ।